ଆଜି ଆମେ ପଳେଇ ଆସିଲୁ ଝୁଟୁରା ମାର୍କେଟିଂ। ଶୀତ ବଢ଼ିଯିବାରୁ ଏଇ କମ୍ବଳ ଫମ୍ବଳ କିଣିବା ପାଇଁ। ଦେଖାଯାଉ କେମିତି କ'ଣ ରେଟ୍ ଅଛି ଝୁଟୁରା ମାର୍କେଟ। ତ ମାର୍କେଟ ବୁଲି ଯାଉଛନ୍ତି ପୁରା। ମା ଦୁର୍ଗାଙ୍କ ମନ୍ଦିରରେ ଆଳତି ଚାଲିଥିଲା, ସେଠି ଟିକେ ବୁଲିକି ପଳେଇ ଆସିଲୁ। ଦେଖନ୍ତୁ କେମିତି ଆଳତି ଚାଲିଛି ଆମ ମା ଦୁର୍ଗାଙ୍କ ମନ୍ଦିରରେ। ନା ମନ୍ତ୍ର ପାଠ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଡବଲ ବ୍ଲାଙ୍କେଟ୍ ଅଛି। ଡବଲ ବ୍ଲାଙ୍କେଟ୍ 3 ପିସ୍କୁ 1000 ଟଙ୍କା। ଦେଖନ୍ତୁ ଭାଇ ଦୋକାନକୁ ଆସନ୍ତୁ ଆଉ ନିଅନ୍ତୁ। ଡବଲ ବ୍ଲାଙ୍କେଟ୍ ଅଛି, 3ଟାକୁ 1000 ଟଙ୍କା। ବାଛିକି ନେବେ। ଦେଖନ୍ତୁ ବିଭିନ୍ନ ଆପଣଙ୍କ ମନ ପସନ୍ଦରେ, ନିଜ ଚଏସ୍ରେ ଦେଖନ୍ତୁ କେମିତି ଅଛି, ଆସିକି ନିଅନ୍ତୁ। ଚାଲିଛି ମକର ଅଫର୍, ମକର ସଂକ୍ରାନ୍ତି ଅଫର୍ ଚାଲିଛି। ଦେଖି ନିଅନ୍ତୁ ବିଭିନ୍ନ କଲର୍ର କମ୍ବଳ ଆପଣମାନେ ଆସି ନିଜେ ବାଛିକି ନିଅନ୍ତୁ। ଡବଲ ସେଟ୍ ଅଛି, କ୍ୱାଲିଟି ଦେଖନ୍ତୁ, ଭଲ କ୍ୱାଲିଟି ଅଛି। ଏ ଆମ ସାର୍ କହିଲେ ତାଙ୍କର ଗୋଟେ ପ୍ୟାଣ୍ଟ ନେବା ବୋଲି, ସେ ଚଏସ୍ କରୁଛନ୍ତି। ଦେଖନ୍ତୁ ଏ ପ୍ୟାଣ୍ଟଟା କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତାପରେ ଆମେ ଟିକେ ଚାଟ୍ ଖାଇବା ପାଇଁ ଇଚ୍ଛା କଲୁ, ସେ ଚାଟ୍ ଟିକେ ଖାଇ ଦେଇଛୁ। ଦେଖନ୍ତୁ ଥଣ୍ଡା ପ୍ରବଳ ହେଉଥିବାରୁ ଆମେ ଜଲ୍ଦି ପଳେଇ ଆସିଲୁ ଘରକୁ। ରହିଲି, ଜୟ ଜଗନ୍ନାଥ।